ଏଇଟା କମ୍ପ୍ଲିଟଲି ବୈମାତୃକ ମନୋଭାବ। ରାଜ୍ୟରେ ବିଗତ ଅନେକ ଦିନ ଧରି ନାଁ ପାଇଁ ଲଢ଼େଇ ଜାରି ରଖିଛି ରାଜ୍ୟ ଆୟୁଷ ମେଡ଼ିକାଲ ଷ୍ଟୁଡେଣ୍ଟସ ଆସୋସିଏସନ ଏବଂ ଷ୍ଟୁଡେଣ୍ଟ ଆସୋସିଏସନର ନିଯୁକ୍ତି ଏବଂ ବିଭିନ୍ନ ତମାମ ଦାବି ଯେଉଁ ରହିଛି ସେ ଦାବିକୁ ଶୁଣିବି ନ ଶୁଣିଲା ଭଳି ବ୍ୟବହାର କରିଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ଚେଇ ଶୋଇଛନ୍ତି ସରକାର। ଶେଷରେ ମହାବାହୁଙ୍କ ପାଖରେ ନ୍ୟାୟ ମାଗିବାକୁ ଯାଉଛନ୍ତି ଏଇ ଆୟୁଷ ଛାତ୍ରମାନେ। ଏବଂ ଯେମିତି ଆମେ ଜାଣିଥିବେ ଯେ ବିଗତ ଅନେକ ଦିନ ଧରି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମୁଖରେ ମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିଲେ, ଶେଷରେ ଆଜି ସେମାନେ ପଦଯାତ୍ରା କରୁଛନ୍ତି। ପୁରା ଆୟୁର୍ବେଦିକ ମେଡ଼ିକାଲ କଲେଜ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିବେ ଏବଂ ମହାପ୍ରଭୁଙ୍କ ପାଖରେ ନ୍ୟାୟ ମାଗିବେ। ଯେତେବେଳେ ସରକାର ଚେତି ନାହାନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଜରିଆରେ ତାଙ୍କୁ ଚେତେଇବାକୁ ଏ ପିଲାମାନେ ଉଦ୍ୟମ କରିବେ ଏବଂ ଆଲୋଚନା କରିବା ତାଙ୍କ ସହିତ ପଦଯାତ୍ରା ଯେଉଁମାନେ କରୁଛନ୍ତି। ଆଜ୍ଞା, କେମିତି ଭାବରେ ଦେଖୁଛନ୍ତି ଶେଷରେ ଆପଣ ଆଜି ଜଗତର ନାଥଙ୍କ ପାଖକୁ ଯାଉଛନ୍ତି, କ'ଣ କରିବୁ? ଯେଉଁଠି ସମସ୍ତଙ୍କ ପାଖରେ ନିରାଶ ହେଲୁ, ଆମ ଅନାଥର ନାଥ ଜଗନ୍ନାଥ ଅଛନ୍ତି, ତାଙ୍କ ପାଖକୁ ଯିବୁ। ଆମେ ପିଲାବେଳୁ ଜାଣିଦେଲୁ ଉତ୍କଳରେ ବିଶେଷ ଆବଶ୍ୟକ ନାହିଁ, ଉତ୍କଳରେ ବିଶେଷ ସ୍ୱୟଂ ଜଗତ ଗୋସାଇଁ, ଯେତେବେଳେ କେଉଁଠି ଆମକୁ ନ୍ୟାୟ ନ ମିଳିଲା ଆମେ ଜଗତ ଗୋସାଇଁ ଉତ୍କଳ ନେତା ଯିଏ ଅଛନ୍ତି ପ୍ରଭୁ ଜଗନ୍ନାଥ ତାଙ୍କରି ପାଖକୁ ଯାଉଛୁ। ଭାବୁଛୁ ଭାବୁଛୁ ପ୍ରଭୁ ଆମକୁ ନ୍ୟାୟ ଦେବେ, କାରଣ ପ୍ରଭୁ ଆମକୁ ହିଁ ବୁଝିପାରିବେ। ଯେତେବେଳେ ପ୍ରଭୁଙ୍କୁ ଜ୍ୱର ହୁଏ, ପ୍ରଭୁ ଦଶମୂଳ ଖାଇ ଆମ ଆୟୁର୍ବେଦର ଔଷଧ ଭଲ ହୁଅନ୍ତି। ଇଏ ଚିକିତ୍ସା ବିଜ୍ଞାନ ପ୍ରଭୁଙ୍କ ବିଜ୍ଞାନ, ପ୍ରଭୁ ହିଁ ଆମକୁ ବହୁତ ଭଲ ଭାବେ ବୁଝିପାରିବେ ବୋଲି ଆମର ଆଶା। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେଉଁଠି ନା କେଉଁଠି ମହାପ୍ରଭୁଙ୍କ ପାଖରେ ଶେଷରେ ଦୁଃଖ ଜଣାଇବେ ଏବଂ ଆମେ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ରାଜ୍ୟ ସରକାରଙ୍କର ଏଇ ଯେଉଁ ଜିଦି କେମିତି ଭାବରେ ଦେଖୁଛନ୍ତି? ଏତେ ଦିନ ଧରି ଆପଣ ବସିଲେଣି କିନ୍ତୁ କେହି ଶୁଣିଲେ ନାହିଁ। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ରୂପେ ବୈମାତୃକ ମନୋଭାବ। କାହିଁକି ନା ଆମେ ଯେତେବେଳେ ସରକାରୀ ପ୍ରଶାସନିକ ଅଧିକାରୀ ପାଖକୁ ଆମ ଦାବି ନେଇ ଯାଇଥିଲୁ, ତାଙ୍କର ଆମ ପ୍ରତି ଉତ୍ତର ଆସିଥିଲା ଯେ ଆପଣମାନଙ୍କର ପବ୍ଲିକ ଡିମାଣ୍ଡ ନାହିଁ। ତେବେ ମୁଁ କହିବି ସେମାନେ ପବ୍ଲିକ ଆମ ପାଖରେ ପହଞ୍ଚି ପାରିନାହାନ୍ତି, କାରଣ ପବ୍ଲିକ ବ୍ୟାଙ୍କ ଯଦି ପହଞ୍ଚିଥାନ୍ତେ ତେବେ ସେମାନେ ଆମ ହସ୍ପିଟାଲରେ 200 କୁ 200 ବେଡ୍ ଫୁଲ୍, ଆଜ୍ଞା, ପେସେଣ୍ଟ ପାଉନାହାନ୍ତି ଜାଗା ଆସିକି ଟ୍ରିଟମେଣ୍ଟ ହେବା ପାଇଁକି। ସୋରିଆସିସ୍ କୁହନ୍ତୁ, ଅଷ୍ଟିଓ ଆର୍ଥରାଇଟିସ୍ କୁହନ୍ତୁ, ଯେଉଁ ଯେଉଁ ମେଜର ଡିଜିଜ୍ ଗୁଡ଼ାକ ୱିଦାଉଟ୍ ସର୍ଜରୀରେ ଅଦର ସାଇନ୍ସରେ ଭଲ ନ ହେଇପାରୁଛି, ଯେମିତିକି ସିଆଟିକା ହୁଅନ୍ତୁ, ଯେମିତିକି ଆମର ନି ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ କୁହନ୍ତୁ, ମୋର ନିଜର କାକା ଲିଗାମେଣ୍ଟ ଅପରେସନ୍ ହେବାକୁ ଯାଇଥିଲେ କିନ୍ତୁ ସେଠୁ ଆସିକି ଆମର ଆୟୁର୍ବେଦିକ ଟ୍ରିଟମେଣ୍ଟରେ ଭଲ ହୋଇଛନ୍ତି। ମୁଁ କହିବି ସରକାର ପେସେଣ୍ଟଙ୍କ କଣ୍ଡିସନ ବୁଝୁନାହାନ୍ତି ବା ଜନତାଙ୍କ ପାଖରେ ପହଞ୍ଚି ନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି ଡିମାଣ୍ଡ ନାହିଁ ବୋଲି। ଏଇଟା କମ୍ପ୍ଲିଟଲି ବୈମାତୃକ ମନୋଭାବ। ଆଜ୍ଞା, 2017 ରୁ 2023 ଭିତରେ ଆମର VIP ରୋଡ଼ରେ ଆମ କଲେଜ ଅଛି, VIP ରୋଡ଼ର ନକ୍ସା ବଦଳିଗଲା କିନ୍ତୁ ଆମେ ଆଜ୍ଞା ଯେଉଁ କାନ୍ତାରକୁ ସେଇ କାନ୍ତାରରେ ପଡ଼ି ରହିଲୁ। ନିଶ୍ଚିତ ଭାବରେ ଦେଖନ୍ତୁ, ନା ଫାସିଲିଟିଜ୍ ଅଛି, ନା ନିଯୁକ୍ତି ଅଛି। ଆମେ ଟିକେ ଭଉଣୀମାନଙ୍କ ପ୍ରତିକ୍ରିୟା ବି ନେବା। ଶେଷରେ ପଦଯାତ୍ରା କରିବାକୁ ପଡ଼ୁଛି, ମହାପ୍ରଭୁଙ୍କ ପାଖରେ ନ୍ୟାୟ ମାଗିବାକୁ ପଡ଼ୁଛି। 23 ବର୍ଷର ସ୍ଥିର ସରକାର ହେଲେ ଆପଣମାନଙ୍କ ଦାବି ଶୁଣିବାକୁ ନାରାଜ। ଏଥିରେ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଅଛି ଆପଣ ଭଲ ଭାବରେ ଦେଖିପାରୁଥିବେ। ଆମେ 5 ଦିନ ହେଲା ଆମ ଦାବିପତ୍ରକୁ ନେଇ ଆମେ ଧାରଣାରେ ବସିଛୁ କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚିଲେ ନାହିଁ। କ'ଣ ପାଇଁ ସରକାରଙ୍କୁ ଏ ଖବର ଯାଇନି ଏପର୍ଯ୍ୟନ୍ତ? ନା ସେ ଏପର୍ଯ୍ୟନ୍ତ ସୁପ୍ତ ଅବସ୍ଥାରେ ଅଛନ୍ତି। ଏ କଥା ତାଙ୍କୁ ବି ଜଣା କି ଆମେ ଏଠି ପ୍ରୋଟେଷ୍ଟ କରୁ, 7ଟା କଲେଜ ମିଶିକି ପ୍ରୋଟେଷ୍ଟ କରୁଛି, ହୋମିଓପାଥି କଲେଜ 4ଟା ଆଉ ଆୟୁର୍ବେଦିକ କଲେଜ 3ଟା ମିଶିକି ପ୍ରୋଟେଷ୍ଟ କରୁଛୁ କିନ୍ତୁ ସେ କଥା ତାଙ୍କୁ ଏପର୍ଯ୍ୟନ୍ତ କାନକୁ ପଡ଼ିଲାନି। ଆଉ ଆଜିର ଯଦି ଆପଣ ଟ୍ୱିଟ୍ ଦେଖିଥିବେ ମୋ ଆୟୁଷର ଅଫିସିଆଲ ହ୍ୟାଣ୍ଡେଲର, ତାହେଲେ ଏବେ ୱାର୍ଲଡ ୱାଇଡ଼ରେ ଟପ୍ 5ରେ ଆୟୁର୍ବେଦା ଗୋଟେ ମେଡିସିନ ସିଷ୍ଟମ ହିସାବରେ କାଉଣ୍ଟ ହେଉଛି କିନ୍ତୁ ଆମ ପ୍ରତି ଏଇସବୁ ଧ୍ୟାନ ନ ଦେବାର କ'ଣ ମାନେ? କ'ଣ ମାନେ ଏଇଟା ଆମେ ଏଇଆ ପଚାରିବାକୁ ଚାହୁଁଛୁ, ଆମ ପ୍ରତି ଏତେ ଅବହେଳା କ'ଣ ପାଇଁ? ଆମେ ସ୍ୱାସ୍ଥ୍ୟ ସେବାରେ କେବେ ଅବହେଳା କରିନୁ, ଯଦି ଆମକୁ ଆମ ପ୍ରତି ଅବହେଳା କ'ଣ ପାଇଁ ହେଉଛି? ଆପଣମାନଙ୍କର ଭବିଷ୍ୟତ ଗୋଟେ ପ୍ରକାର କେଉଁଠି ନା କେଉଁଠି ଅନ୍ଧାରରେ, ଯେଉଁଥିପାଇଁ ଆପଣମାନେ ଆଜି ଏତେ ବ୍ୟତିବ୍ୟସ୍ତ ବା ଆଜି ଆପଣଙ୍କ ହକ୍ ପାଇଁ ଲଢ଼ୁଛନ୍ତି। ଶେଷରେ ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଆଶା ଅଛି ଯେ ସରକାର ଶୁଣିବେ? ଦେଖନ୍ତୁ, ସରକାରଙ୍କୁ ତ ଶୁଣିବାକୁ ପଡ଼ିବ, ଯଦି ସେ ନ ଶୁଣିପାରିବେ ସେଥିପାଇଁ ବିଗତ 5 ବର୍ଷ ହେଲାଣି ଆମେ ସେମିତି ହିଁ ଧାରଣାରେ ବସିଛୁ, ବ୍ଲାକ୍ ବେଜ୍ ପିନ୍ଧିକି ଆମେ ପ୍ରୋଟେଷ୍ଟ କଲୁ, ଏତେ କିଛି କଲୁ, ତଥାପି ମାନେ ସରକାର ଆମକୁ ଅଣଦେଖା କରୁଛନ୍ତି, ଦୃଷ୍ଟିଗୋଚରକୁ ଟିକେ ବି ନେଉନାହାନ୍ତି। ତ ଯଦି ସେ ନ କରୁଛନ୍ତି ସେଥିପାଇଁ ଆଜି ଆମର ଦାବିପତ୍ର ନେଇକି ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ। ଯଦି ସିଏ ନୁହଁ ତ ଆଟଲିଷ୍ଟ ଭଗବାନ ବି ଆମ ସହିତ ଠିଆ ହେବେ, ତାପରେ ମେ ବି ସିଏ ଆମକୁ ଟିକେ ଦୃଷ୍ଟିଗୋଚର କରିବେ। ନିଶ୍ଚିତ, ଏ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଡାକ୍ତରୀ ଛାତ୍ରମାନେ ରହିଥିଲେ, ନିଶ୍ଚିତ ତାଙ୍କର ଦାବି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଶୁଣିବାର ଆବଶ୍ୟକତା ରହିଛି। କାହିଁକିନା ଆୟୁର୍ବେଦ କୁହନ୍ତୁ
বা হোমিওপ্যাথি কুহতু বিশ্বক যদি স্বাস্থ্যর জ্ঞান কি দিয়ে থাকে এই মানে যেতবে বিশ্বের করোনা মহামারী আসি সেতবে ভারতের যদি কেউ মানে সবুঠু সক্রিয় লে তবে এই মানে লে এবে এই মানে হি অনেক দুঃসাধ্য রোগক এমানে দেখাই সম্ভব করিকি দেখাই ভাল করিকি দেখাই লোক মানকর বিশ্বাস জিতিছন্তি রোগী মানকর বিশ্বাস জিতিছন্তি আজি যেতবে সেই রোগী মানক পাই ফ্যাসিলিটিজ নাই আজি যেতবে এই ডাক্তার মানক পাই নিযুক্তি নাই নিশ্চিত ভাবরে 23 বর্ষর স্থির সরকার প্রতি বড় প্রশ্নবাচী উঠিব তবে আজি তো এমানে মহাবাহুঙ্ক পাখুকু যাউছন্তি ন্যায় মাগুছন্তি কেবে শুনিবে সরকার তা উপরে এবে বড় প্রশ্ন পুরীরু ভিডিও জার্নালিস্ট গণেশ প্রিয়দর্শন মহান্তি অর্গস নিউজ।